ନମସ୍କାର, ଜୟ ମା ତାରିଣୀ। ବି ସମ୍ପର୍କ, କିଛି ସମ୍ପର୍କ ନିଜର ହେଇନଥାନ୍ତି କି ରକ୍ତର ହେଇନଥାନ୍ତି, ନିଜଠୁ ଅଧିକ, କିନ୍ତୁ ରକ୍ତଠୁ ଅଧିକ ଭଲ ପାଇବା ଥାଏ। ସେମିତି ଗୋଟେ ସମ୍ପର୍କ ମୁଁ ୟୁଟ୍ୟୁବ୍ ମାଧ୍ୟମରେ ପାଇଛି। ରାକ୍ଷୀ ପୂର୍ଣ୍ଣିମା ପରେ ପଠେଇଛନ୍ତି। କାଲି ଗଣେଶ ପୂଜା ଦିନ ପାଖକୁ ଆସିକି ଗିଫ୍ଟଟା ପହଞ୍ଚିଲା। ତ ମୁଁ ତ ଖୋଲିକି ଦେଖି ସାରିଲିଣି, ହେଲେ ଆପଣଙ୍କୁ ଦେଖାଇ ଦେଉଛି। ଗିଫ୍ଟଟା ଆସିଛି ଖୋର୍ଦ୍ଧା, ଖୋର୍ଦ୍ଧାରୁ ଶ୍ରୀ ପଠେଇଛନ୍ତି। ତ କ'ଣ କ'ଣ ସବୁ ପଠେଇଛନ୍ତି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଆଉ ଗିଫ୍ଟଟା କିଏ କେତେ ଭଲ ପାଇବା ଦେଇଛି ସେଇଟା ଇମ୍ପୋର୍ଟାନ୍ସ, କ'ଣ ଦେଇଛନ୍ତି ସେଇଟା ନୁହେଁ। ଏତେ ଦୂରରୁ, ମାନେ ନା ମୁଁ ତାଙ୍କ ନିଜର ନା ତାଙ୍କର ମୁଁ ପରିଚିତ, ସୋସିଆଲ ମିଡ଼ିଆ ଦ୍ୱାରା ମାନେ ଚିହ୍ନା ପରିଚୟ ହେଇକି ମୋ ପାଇଁ ଏତେ ସାରା ଗିଫ୍ଟ ପଠେଇଛନ୍ତି, ଏତେ ସାରା ଭଲ ପାଇବା, ବହୁତ ବହୁତ ଧନ୍ୟବାଦ। ଆଉ ମୋତେ ବି ବହୁତ ଖୁସି ଲାଗିଲା। ପ୍ରଥମ ଥର ମୁଁ ଏତେ ସାରା ଗିଫ୍ଟ ପାଇଛି, ତମର ଭଲ ପାଇବା ପାଇଛି। ତ ଦେଖନ୍ତୁ କ'ଣ କ'ଣ ସବୁ ଆସିଛି, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ପ୍ରଥମେ ଶ୍ରୀର ମାମା ମୋ ପାଇଁ ପଠେଇଛନ୍ତି ଗୋଟେ କେତେ ସୁନ୍ଦର ଶାଢ଼ୀ, ଆଉ ବହୁତ ବଢ଼ିଆ ଦେଖାଯାଉଛି। ମୋତେ ଏ ଶାଢ଼ୀଟା ବହୁତ ଭଲ ଲାଗୁଛି। ଏଇଟା ଶ୍ରୀର ମାମା ଦେଇଛନ୍ତି ମୋ ପାଇଁ। ତାପରେ ଆଉ କ'ଣ ସବୁ ଆପଣଙ୍କୁ ଦେଖାଇ ଦେଉଛି। ଶ୍ରୀ ମୋ ପାଇଁ ଦେଇଛି, ଦେଖନ୍ତୁ, ଗୋଟେ ଗ୍ରୀନ୍ କଲର୍ର ଶାଢ଼ୀ। ଏଇଟା ଶ୍ରୀ ମୋ ପାଇଁ କିଣିଥିଲେ। ତ ଏଇ ଶାଢ଼ୀଟା ବଢ଼ିଆ ଦେଖାଯାଉଛି। ତ ଦୁଇଟା ଗଲା। ତାପରେ ଆମର ଗୋଟେ କଲ୍ ଆସୁଛି, କାଟିଦେବା। ତ ଆମର ଗୋଟେ କୁର୍ତ୍ତୀ, ବହୁତ ଭଲ ଦେଖାଯାଉଛି। ତାପରେ ଚୁଡ଼ି, ଢେର ସାରା ଚୁଡ଼ି। ଫାଷ୍ଟ ଚୁଡ଼ି ଯେତେବେଳେ କିଣିଥିଲେ, ମୋର ସାଇଜ୍ ସେ ଜାଣିନଥିଲେ, ଏଇ ଚୁଡ଼ିଟା କିଣିଥିଲେ। ମୋତେ ଏଇ ଚୁଡ଼ିଟା ବହୁତ ଛୋଟ ହେଉଛି, ମାନେ ପୁରା ଚାପି ହେଇକି ରହୁଛି। ତାପରେ ଥରେ ପଚାରିଥିଲେ, "ଆଣ୍ଟି, ତୁମର ଚୁଡ଼ି ସାଇଜ୍ କେତେ?" ମୁଁ ତାଙ୍କୁ କହିଦେଇଥିଲି। ତାପରେ ଯେଉଁ ଚୁଡ଼ି ସବୁ କିଣିଥିଲି, ସବୁ ପୁରା ବଢ଼ିଆ ହେଇଛି। ଏଇଟା ଗୋଟେ ଚୁଡ଼ି ଦେଖନ୍ତୁ, ମାନେ ଏମିତି ଚାରିପଟର ଛଅଟା ଚୁଡ଼ି ଦେଇଛନ୍ତି। ଗୋଟେ ତ ଦେଖେଇଲି, ଏଟା ଗୋଟେ, ଦୁଇଟା। ତ ଦେଖେଇ ଦେଉଛି ଆଉ କ'ଣ ସବୁ। ସବୁ ପ୍ରାୟତଃ ରେଡ଼୍ର ଦେଇଛନ୍ତି। ଏଟା ଗୋଟେ ତିନିଟା, ଚାରିପଟ ବାଲା ତିନିଟା, ସବୁ ଡବାରେ। ଏଟା ଗୋଟେ ଚାରିଟା, ମାନେ ଛଅଟା ଚୁଡ଼ି। ଆଉ କ'ଣ ସବୁ ଦେଇଛନ୍ତି ଆପଣଙ୍କୁ ଦେଖେଇ ଦେଉଛି। ଏଟା ଗୋଟେ ପିଙ୍କ କଲର୍ ଚୁଡ଼ିଟା, ଏଟା ଗୋଟେ ରେଡ଼୍ କଲର୍ ଚୁଡ଼ି, ମାନେ ଛଅଟା ଚୁଡ଼ି, ମାନେ ଛଅ ଛଅ ହଳ ଚୁଡ଼ି ଦେଇଛନ୍ତି। ତାପରେ ମୋ ପାଇଁ ଟିକିଲି, ହାଇଟେକ୍ସର ଟିକିଲି। ସେ ଜାଣିଛନ୍ତି ମୁଁ ଛୋଟ ଛୋଟ ପିନ୍ଧେ, ତ ମୁଁ ଯେଉଁ ସାଇଜ୍ ପିନ୍ଧେ ସେଇ ସାଇଜ୍ ପୁରା ପରଫେକ୍ଟ ସାଇଜ୍ ଅଛି ଟିକିଲି। ତ ଆପଣ ଦେଖେଇଥିଲି। ଆଉ କେତେ ସାରା ନେଲ୍ ପଲିସ୍ ଦେଇଛନ୍ତି, ମାନେ ଏତେ ପାଗଳ, ଏତେ ସାରା ନେଲ୍ ପଲିସ୍ କିଏ କାହାକୁ ଦିଏ? ଗୋଟେ ଦୁଇଟା ଦେଇଦେବ ଠିକ୍, ଏତେ ନେଲ୍ ପଲିସ୍! ଚାରିଟା, ପାଞ୍ଚଟା, ଛଅଟା, ସାତଟା, ଆଠଟା, ନଅଟା, ଢେର ସାରା ନେଲ୍ ପଲିସ୍, ନଅଟା ନେଲ୍ ପଲିସ୍ ଆପଣମାନେ ଦେଖେଇଦେଲି। ତାପରେ ରବର ବ୍ୟାଣ୍ଡ, କ୍ଲଚର୍, କ୍ଲିପ୍, ଆଉ ଗୋଟେ ଖାଲି ସବୁ ତ ମୋର ଜିନିଷ, ଖାଲି କେବଳ ଝିଅ ପାଇଁ ଗୋଟେ ଜିନିଷ ପଠେଇଛନ୍ତି, ବ୍ରେସଲେଟ୍ଟା। ସେଇଟା ବହୁତ ବଢ଼ିଆ ହେଇଛି। ଆଡ଼ଜଷ୍ଟ ବାଲା ବ୍ରେସଲେଟ୍ ଗୋଟେ ପଠେଇଛନ୍ତି। ଖୋଲୁନି କ'ଣ ପାଇଁ? ଖୋଲିଲା। ତ ବ୍ରେସଲେଟ୍ଟା କେତେ ସୁନ୍ଦର ହେଇଛି ଦେଖନ୍ତୁ, ବହୁତ ବଢ଼ିଆ ହେଇଛି। ଏତେ ସାରା ଗିଫ୍ଟ ପଠେଇଛନ୍ତି, ମାନେ ଏତେ ସାରା ଗିଫ୍ଟ ତ ଛାଡ଼, ଏ ଗିଫ୍ଟ ଭିତରେ ତାଙ୍କର କେତେ ସାରା ଭଲ ପାଇବା ଅଛି। ଲାଇଫ୍ର ବୋଧେ ଫାଷ୍ଟ ଟାଇମ୍ ମୋତେ କିଏ ଏମିତି ଗିଫ୍ଟ ମୋତେ ପଠେଇଛି ବହୁତ ଦୂରରୁ, ବହୁତ ସାରା ଭଲ ପାଇବା ସହିତ ଗିଫ୍ଟ ଗୁଡ଼ା ପଠେଇଛନ୍ତି। ଆଉ ଫୋନ୍ ମୋତେ କହିନଥିଲେ। ପଠେଇ ସାରିଲା ପରେ 2 ଦିନ ପରେ ମୋତେ କହିଲେ, "ଆଣ୍ଟି, ତୁମ କତିକି ଗୋଟେ ପାର୍ସଲ୍ ଯିବ ଆଉ ଟିକେ କେୟାରରେ ଖୋଲିବ।" କାହିଁକି ନା ଚୁଡ଼ି ଫୁଡ଼ି ସବୁ ଥିଲା, ନେଲ୍ ପଲିସ୍ ଥିଲା, କାଳେ ଭାଙ୍ଗି ଭୁଙ୍ଗା ଯିବ କି। ମୁଁ କହିଲି, "କ'ଣ ପଠେଇଛ? କ'ଣ ପଠେଇଛ?" କହିଲେ, "ନାଇଁ, ସରପ୍ରାଇଜ୍ ଅଛି, ତୁମେ ଖୋଲିଲେ ଜାଣିବ।" ସରପ୍ରାଇଜ୍ଟା ହେଉଛି ଏଇଆ ଥିଲା। ତ ଫ୍ରେଣ୍ଡସ୍, ଆପଣଙ୍କୁ ତ ଦେଖେଇଦେଲି କ'ଣ ସବୁ ଗିଫ୍ଟ ଆସିଛି ଏତେ ଦୂରରୁ, ମାନେ ଢେର ସାରା ଭଲ ପାଇବା ସହିତ କିଛି ଗିଫ୍ଟ। ଓ ଗିଫ୍ଟ ଗୁଡ଼ା କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ କରି ଜଣାଇବେ। ତ ଫ୍ରେଣ୍ଡସ୍, ରହୁଛି। ନମସ୍କାର, ଜୟ ମା ତାରିଣୀ।